ସତରେ କଣ ପ୍ରଥମ ଦେଖାରେ ପ୍ରେମ ହେଇଯାଏ? ପ୍ଲସ୍ ଟୁ ରେ ପଢୁଥିବା ଝିଅ ରାନୀର କିନ୍ତୁ ପ୍ରେମ ହେଇଯାଇଥିଲା ରାହୁଲ ସହିତ। ରାନୀ ନାଁଟି ସିନା ଛୋଟ, ହେଲେ ଦଖଲ କରି ନେଇଛି ରାହୁଲ ହୃଦୟର ଏକ ବିରାଟ ଅଞ୍ଚଳକୁ। ରାହୁଲ ଥିଲା ରାନୀର ପ୍ରଥମ ପ୍ରେମ। ରାନୀ ଯେତେବେଳେ କଲେଜରେ ପାଦ ଥାପିଥିଲା, ରାହୁଲ ଥିଲା ତାର ସୁପର ସିନିୟର। ରାହୁଲର ବ୍ୟକ୍ତିତ୍ୱ ରାନୀକୁ ପ୍ରଭାବିତ କରୁଥିଲା, ଆଉ ସେ ରାହୁଲକୁ ଭଲ ପାଇ ବସିଥିଲା। ଦିନେ କଲେଜରୁ ଫେରିଲା ବେଳେ ରାନୀ ରାହୁଲକୁ କହିଲା, ରାହୁଲ ତମେ କଣ ସତରେ କିଛି ଜାଣିପାରୁନ? ମୋ ଅଜାଣତରେ ମୁଁ ତୁମକୁ ଭଲ ପାଇ ବସିଛି। ତମକୁ ନେଇ ମୋ ମନର ଆକାଶରେ ଅସମାରେ ଇନ୍ଦ୍ରଧନୁ ଗଢ଼ି ଉଠିଛି। ତମର କ୍ଷଣିକ ଦର୍ଶନ ମୋ ମରୁଭୂମିର ସର୍ପ ଉତ୍ତାପ୍ତ ହୃଦୟରେ ସୃଷ୍ଟି କରୁଛି ସାତ ମେଘର ସମ୍ଭାର। ରାହୁଲ ଆଗ ପଛ କିଛି ନ ଭାବି ସେ ଡହଟ ନିଆଁରେ ନିଜକୁ ସମର୍ପି ଦିଏ। ଗଢ଼ି ହେଇଯାଏ ପ୍ରେମର ନାଁ, କେତେ ରାଗରୁଷା, କେତେ ମାନ ଅଭିମାନ। ରାହୁଲ ଚାହିଁ ରହିଥିଲା ରାନୀର ସେ ଢଳ ଢଳ ଦୀପ୍ତିମୟୀ ଆଖିକୁ। ରାନୀ ଆଖିରେ ସେ ଦେଖିପାରୁଥିଲା ତା ପ୍ରତି ଥିବା ବିଶ୍ୱାସ ଆଉ ଭଲ ପାଇବାର ପ୍ରତିଶ୍ରୁତିକୁ। ରାନୀ ପଚାରିଲା, ରାହୁଲ କଣ ଦେଖୁଛ? ରାହୁଲ କହିଲା, ତମର ଏ ନୀଳ ସାଗର ପରି ନୀଳ ଆଖି ଯୋଡ଼ିକୁ। ପ୍ରେମରେ ପ୍ରେମିକ ହାରେ ନାହିଁ ଏକା, ହାରେ ବି ଏଠି ପ୍ରେମିକା। ପ୍ରେମରେ ଶରୀର ଯଦି ଘର ତଳି ନିଏ, ପ୍ରେମ ପଡ଼େ ଯବନିକା। ଯୋଉ ପ୍ରେମରେ ସ୍ୱାର୍ଥ ଥାଏ, ପାଇବାର କିଛି ସର୍ତ୍ତ ଥାଏ, ସେ ପ୍ରେମ ସବୁବେଳେ ଅସଫଳ ହେଇ ରୁହେ। ରାନୀ ଆଉ ରାହୁଲଙ୍କ ପ୍ରେମ କାହାଣୀ ବି ଠିକ୍ ସେମିତି ଥିଲା। ଗୋଟେ ଦିନ ରାହୁଲର ଜନ୍ମଦିନ ଥିଲା, ସେ ରାନୀକୁ କହିଲା, ରାନୀ ମୁଁ ତମଠୁ କିଛି ଗିଫ୍ଟ ଚାହୁଁଛି, ତୁମେ ତାହା ମୋତେ ଦେବ ତ? ରାହୁଲ କଥା ଶୁଣି ରାନୀ କହିଲେ, ଆରେ ବାବା କଣ ମାଗିବ ତ ମାଗ। ରାହୁଲ ଗିଫ୍ଟ ହିସାବରେ ଯାହା ମାଗିଥିଲେ ତାହା ରାନୀର କଳ୍ପନା ବାହାରେ ଥିଲା। ସେ ରାନୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ। ଏକଥା ଶୁଣି ରାନୀ ସଫା ସଫା ମନା କରିଦେଲେ। ରାହୁଲ ରାନୀକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରିଥିଲା, ଦେଖ ରାନୀ ଆମେ ଦୁହେଁ ଦୁହିଁକୁ ଭଲ ପାଉଛେ, ତ ଶାରୀରିକ ସମ୍ପର୍କ ରଖିବାରେ ଅସୁବିଧା କଣ ଅଛି? ହେଲେ ରାନୀ ରାଜି ହେଇନଥିଲେ। ଶେଷରେ ରାହୁଲ କହିଥିଲେ, ଶାରୀରିକ ସମ୍ପର୍କ ନ ରଖିଲେ ତୋ ପରି ଗୋଟେ କମ୍ ସୁନ୍ଦରୀ ଝିଅକୁ ଗୋଟେ ହ୍ୟାଣ୍ଡସମ୍ ପୁଅ କାହିଁକି ଭଲ ପାଇବ? ଆଉ ସିଏ ସେଇ ମୁହୂର୍ତ୍ତରେ ବ୍ରେକଅପ୍ କରିଦେଇଥିଲା। ରାନୀର ମନ ବହୁତ ଦୁଃଖ ହେଲା, ରାନୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲା, ଏମିତିକି ଆତ୍ମହତ୍ୟାର ନିଷ୍ପତ୍ତି ବି ନେଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ରାନୀ ନିଜ ପରିବାର ଲୋକଙ୍କ ମୁହଁକୁ ଚାହିଁ ଆତ୍ମହତ୍ୟା କରିପାରିନଥିଲା, ତଥାପି ତାର ବିଶ୍ୱାସ ଥିଲା ରାହୁଲ ତାକୁ ପୁଣି ଫୋନ୍ କରିବ, ତାହା ସହ କଥା ହେବ, ପୁଣି ତାଙ୍କ ସମ୍ପର୍କ ଗଢ଼ି ଉଠିବ। ହେଲେ ସେମିତି କିଛି ହେଇନଥିଲା। ରାହୁଲ ଫେସବୁକ୍, ହ୍ୱାଟ୍ସଆପ୍, କଲ୍ ସବୁଠାରୁ ବ୍ଲକ୍ କରିଦେଇଥିଲା। ଧୀରେ ଧୀରେ ରାନୀ ରାତି ରାତି ନିରବରେ ଲୁହ ଗଡ଼େଇ ଶୋଇଯାଉଥିଲା। ଏମିତିରେ ସମୟ ବିତି ଚାଲିଲା। ଧୀରେ ଧୀରେ ଏସବୁ ଅତୀତକୁ ଭୁଲି ରାନୀ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଲା, ନିଜର କ୍ଲାସ୍ କୋଚିଂରେ ସମୟ ବିତାଉଥିଲା। ଏମିତିରେ କିଛି ବର୍ଷ ବିତିଗଲା। ଦିନେ ରାନୀ ତାର ଅତୀତକୁ ମନେ ପକାଇ ଧନ୍ୟବାଦ ଦେଉଥିଲା ତାର ସେ ପ୍ରିୟ ପୁରୁଷକୁ, ଯାହାର ଛଳନା ପ୍ରେମ ପାଇଁ ରାନୀ ଆଜି ଜଣେ ଡକ୍ଟର ହୋଇପାରିଛି। ଶେଷରେ ମୁଁ ଏତିକି କହିବି, ପ୍ରେମ ଏକ ଦିବ୍ୟ ସମ୍ପର୍କ, ଶରୀର ଯାହାର ଶେଷ ନୁହେଁ। ପ୍ରେମ ତ ସ୍ମୃତିର ଅମୃତ, ଯିଏ ଭିଜିବାକୁ ସାଥିଟିଏ ଖୋଜେ। ପ୍ରେମ ଏମିତି ଗୋଟେ ନିଆରା ଭାଷା, ବୁଝିବାକୁ ହୃଦୟଟି ଲୋଡ଼ା। ପ୍ରେମ ନୁହେଁ ଏକ ଆଶା, ଯିଏ ପାଇବାକୁ ସ୍ୱପ୍ନ ଦେଖେ। ହୃଦୟ ଏକ ପ୍ରତିବିମ୍ବ ଗଢ଼ିବା, ପ୍ରେମର ଏକ ଧର୍ମ। ଶଙ୍ଖା ସିନ୍ଦୁର କିଛି ଲୋଡ଼ା ନାହିଁ, ଇଏ ତ ଭଲ ପାଇବାର ଅନ୍ୟ ନାମ। ପ୍ରେମର ଶେଷ ବିନ୍ଦୁ ନୁହେଁ ସିନ୍ଦୁର, ହୃଦୟ ବଞ୍ଚିବାର ଇଏ ଏକ ମନ୍ଦିର।